ଦର୍ଶକ ବନ୍ଧୁ ଦେଖନ୍ତୁ, ବାହାଘର ଚାଲିଛି, ବ୍ରାହ୍ମଣ ଅଛନ୍ତି ଏବଂ ବର କନ୍ୟା ଯେଉଁ ସାତ ଫେରି ଦିଅନ୍ତି, ସେଇ ସାତ ଫେରି ଦେଉଛନ୍ତି। ଏମାନେ କିଏ? ଏଇ ଯେଉଁ ବରକନ୍ୟା, ଏମାନେ ହେଉଛନ୍ତି ଭଦ୍ରକ ଜିଲ୍ଲା ଧୂସୁରୀ ବଜାରରେ ଥିବା ଦେବବ୍ରତ ଗୁଛାୟତଙ୍କ ପୁଅ ରାହୁଲ ଆଉ ବ୍ରାହ୍ମଣୀପାଳ ଗ୍ରାମର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟା। ତେବେ ଇଏ ବାହାଘର ପଛର କାହାଣୀ ଟିକିଏ ଶୁଣନ୍ତୁ। 2 ବର୍ଷ ଧରି ଉଭୟ ଉଭୟଙ୍କୁ ଭଲ ପାଇଲେ। ତାପରେ ଯାହା ହୁଏ, ସେମାନେ ଘରକୁ ନ ଜଣେଇକି ପଳେଇ ଗଲେ। ପଳେଇ ଗଲା ପରେ ପୁଅର ଘର ଲୋକମାନେ ଖୋଜାଖୋଜି କଲେ ଆଉ 2 ଜଣକୁ ପାଇଲେ। ଏହାପରେ କ'ଣ କଲେ ନା, ପୁରୀର ନୃସିଂହନାଥ ମନ୍ଦିରରେ ଉଭୟଙ୍କୁ ବିବାହ କରାଇ ଦେଲେ, ଯେଉଁ ବିବାହଟି ଆପଣମାନେ ଦେଖିଲେ। ଏହାପରେ ପୁଅ ବହୁ ଖୁସିରେ ଆସିଲେ, ଘରେ ରହିଲେ। ଏପରିକି 6 ମାସ ଅତି ଆନନ୍ଦ ଉଲ୍ଲାସର ସହିତ ଘରେ ରହି ଦାମ୍ପତ୍ୟ ଜୀବନ ଆରମ୍ଭ କରିଦେଲେ। ଏହାପରେ କ'ଣ ହେଲା ନା, ବହୁ ହରପ୍ରିୟା ପାଠ ପଢ଼ିବାକୁ ଜିଦ୍ ଧରିଲେ। ତେଣୁ ପୁଅର ପରିବାର ଲୋକମାନେ ମଧ୍ୟ ଏପାଇଁ ଅନୁମତି ଦେଲେ। ପରେ ସେହି ନିକଟସ୍ଥ ଆଖଣ୍ଡଳମଣି ମହାବିଦ୍ୟାଳୟରେ ହରପ୍ରିୟାଙ୍କୁ ଆଡମିସନ ମଧ୍ୟ କରାଗଲା। ପାଠ ପଢ଼ିଲେ ପଢ଼ିଲେ, ତାପରେ ପରୀକ୍ଷା ଆସିଗଲା। ହରପ୍ରିୟା ପରୀକ୍ଷା ଦେବାକୁ ବି ଗଲେ। କିଏ ନେଇକି ଯାଉଥିଲେ ନା, ତାଙ୍କ ସ୍ୱାମୀ ନେଇକି ଛାଡୁଥିଲେ ଆଉ ପରୀକ୍ଷା ସରିବା ପରେ ତାଙ୍କୁ ଘରକୁ ନେଇକି ଆସୁଥିଲେ। ଦିନେ କ'ଣ ହେଲା ନା, ପରୀକ୍ଷା ସରିବା ପରେ ସ୍ୱାମୀ ତାଙ୍କୁ ଯାଇଛନ୍ତି ଆଣିବା ପାଇଁ। ଦେଖୁଛନ୍ତି ସ୍ତ୍ରୀ ହରପ୍ରିୟା ବାହାରି ଆସିଲେ, କିନ୍ତୁ ତାଙ୍କ ବାଇକ୍ ପାଖକୁ ନ ଆସି ପୂର୍ବରୁ ଛିଡ଼ା ହୋଇଥିବା ଗୋଟିଏ କାର୍ ଭିତରେ କି ପଶିଗଲେ। ଆଉ ସେହି କାରରେ ବସି ଯେ କୁଆଡ଼େ ପଳେଇଲେ, ତାଙ୍କ ସ୍ୱାମୀ ଦେବବ୍ରତ କିଛି ଜାଣି ପାରୁନାହାନ୍ତି। ତେଣୁ କେମିତି ଘରେ ବସି ବାହୁନି ବାହୁନି କାନ୍ଦୁଛନ୍ତି, ତାଙ୍କ କାନ୍ଦଣା ଟିକିଏ ଶୁଣି ନିଅନ୍ତୁ। ଛାଡ଼ିକି ପଳେଇ, ମୁଁ କେମିତି ବଞ୍ଚିବି ତୋ ବିନା? ଅନେଇକି ବଞ୍ଚିବି ରେ? ତୁ କୋଉଠି ଅଛୁ, ଫେରିଆ। ତୋ ବିନା ବଞ୍ଚି ପାରିବିନି। ଶୁଣିଲେ ତ, ତାଙ୍କ ସ୍ତ୍ରୀ କି କହୁଛନ୍ତି ତୁମ ପାଖକୁ ଫେରିଆ। ତେବେ ଏପରି ଘଟଣା ସ୍ୱାମୀ ଆଗରେ ଘଟି ଯାଇଥିବାରୁ ସ୍ୱାମୀ ଜଣକ ବହୁ ଖୋଜାଖୋଜି ତାଙ୍କୁ ମଧ୍ୟ କରୁଛନ୍ତି ଏବଂ ତାଙ୍କ ପରିବାର ଲୋକମାନେ ମଧ୍ୟ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ଏବେ ଧୂସୁରୀ ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ପୁଲିସ ମଧ୍ୟ ଗୋଟିଏ ମାମଲା ରୁଜୁ କରି ଏହାର ତଦନ୍ତ କରିବା ସହିତ ସେଇ ନବବଧୂ ହରପ୍ରିୟାକୁ ଖୋଜୁଛନ୍ତି। ଦେଖିଲେ ତ ଆଜ୍ଞା, ଏବେ କେମିତି ସବୁ ଘଟଣା ଘଟୁଛି। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ କହିଛୁ ଯେ ବର୍ତ୍ତମାନ ସୋସିଆଲ ମିଡିଆ, ସ୍ୱାମୀଙ୍କୁ ଛାଡ଼ି ଦେଇ ଅନ୍ୟ ଯୁବକଙ୍କ ସହିତ ନିଶ୍ଚିତ ଭାବରେ ଯେଉଁ ମୋବାଇଲରେ ଚାଟିଂ ହୁଏ, ଚାଟିଂ କରିଥିବେ। ତାପରେ ଯାହା ଅଘଟଣ ଘଟିବା କଥା ହେଲା। ତେଣୁ ଏଠି ଯୁବଗୋଷ୍ଠୀମାନଙ୍କୁ କହିବା କଥା, ଦେଖିଲେ ତ, 2 ବର୍ଷର ପ୍ରେମ କରି ବାହା ହେଇଥିଲେ, ତଥାପି ବି ଅନ୍ୟ ଯୁବକଙ୍କ ସହିତ ସେ ପଳେଇ ଗଲେ। ତେଣୁ ପ୍ରେମ କରୁଛ ଭଲ କରୁଛ, ଟିକେ ଦେଖି ଚାହିଁକି। ସବୁ ନେଇଯାଇଛି, ତା ବ୍ୟାଗ ନେଇଯାଇଛି। ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।